ଆମେ ସେଇଠି ଆମର ଅଛି ରାଉରକେଲା କୟଲନଗର ନଦୀ, ସେଇଠି ଭୋଜି କରିବୁ, ଜାଗା ଖୋଜି ଖୋଜି ପାଉ ଦେଖିବୁ। ତ ଏବେ ଅଲରେଡ଼ି ଆମକୁ ଜାଗା ମିଳିଯାଇଛି, ଦେଖୁଛି ଆଗକୁ ଯାଇକି ମିଳି ତ ଯାଇଛି କହୁଛି, ବଟ୍ ଦେଖୁଛି ଆଗକୁ ଯାଇକି କ'ଣ ହେଉଛି, ସେଠି ଭଲ ଜାଗା ଅଛି କି ନା ନାହିଁ। ତ ଦେଖିପାରୁଥିବେ ସବୁ ଯାଉଛନ୍ତି, ଦିଦିମାନେ ଅଛନ୍ତି, ଦିଦି ଭାଇ ସବୁ ସବୁପଟେ ଜଙ୍ଗଲ ଜଙ୍ଗଲ। ଏଇଟା ଆମର ମୋତେ ରାଉରକେଲା ଦୂର ଅଛି, ବଟ୍ ରାଉରକେଲା ଭିତରେ ହିଁ ଅଛି। ତ ଦେଖିପାରୁଥିବେ ସବୁ ଯାଉଛନ୍ତି, କେତେ କାଦୁଅ ହେଇଛି। ହାଏ ହାଏ କରିଦେ, ବହୁତ ଜୋରରେ ଖରା ହେଉଛି, ଦେଖିପାରୁଥିବେ ସବୁ ଯାଉଛନ୍ତି। ସେଇଟା କ'ଣ, ସେଇଟା ଯୋଉ ସିମେଣ୍ଟ ସବୁ ବନା ହେଇଛି ଗଳି, ଆଚ୍ଛା କେମିତି ଲାଗୁଛି, ଭଲ ଲାଗୁଛି, ଯୋଉଠି ଭଲ ହବ ଏଇଠି କିଣିବ ଆଣ୍ଟି ଆଣ୍ଟି ନେଇ ମାଉସୀ ମାଉସୀ ଶୁଦ୍ଧ ଓଡ଼ିଆ ପିଓର ଓଡ଼ିଆ ମାଉସୀ ନାଇଁ ବୁଝିପାରୁ ଉତରି ଯାହା ବାଲିଆ। ତମ ଗାଁରେ କି ଟମାଟୋ କାଟିଥିଲା ନା ବେ ना मरते होना चलो अब सच बता दो प्यार हमसे करते होना जुदा होने के ख्यालों से तुम भी डरते होना चलो।